ବନ୍ଧା ରଖିଛ ନ ମୁକୁଳିବା ଯାଏ ଘରଟି ମୋର ଅଟେ। ବନମାଳି ମାସୁ ମାସୁ ତ ସୁଧ ଟଙ୍କା ଦଉଛ, ପୁଣି ଘର ଭଡ଼ା ଟଙ୍କା ଦେବା ପାଇଁ କାହିଁକି ମୋତେ ତାଳି ବଜିବା ପାଇଁ ବାଧ୍ୟ କରୁଛ? ଦେଖ ବନମାଳି, ଟଙ୍କାଟା ଯୋଗାଡ଼ ହେଇପାରିଲାନି ତ ସେଇଥିପାଇଁ ମୁଁ କହୁଥିଲି ରାସ୍ତା କଡ଼କୁ ଯାଅ। ବନମାଳି ତମ ସ୍ଥାନ ରାସ୍ତା କଡ଼ରେ ପାଲ ଟାଣି ରୁହ। କଣ ଭାବିଛ କି ଛାଡ଼ା ଘର କଥା କି? ବହୁତ କଥା କହୁଛୁ। କଣ ପାଇଁ ରାସ୍ତା କଡକୁ ଯିବୁ? କାହିଁକି ରାସ୍ତା କଡକୁ ଯିବୁ କହୁନା ମତେ? ତମେ ଭାବି ନଉଛ ଘରଟି ଏଟା ତମ ପାଖରେ ବନ୍ଧା ପଡି ଯାଇଛି ବୋଲି ଏ ଘରଟା ତମର ହେଇଯାଇଛି। ଭାଉଜ ରାଣୀ କେବେଠାରୁ ଉକିଲାତି ଆରମ୍ଭ କରିଦେଲେଣି ବା। ଶୁଣ, ଲାଗ ଲାଗ 6 ମାସର ସୁଧ ଟଙ୍କା ନେବି, ଆଉ ଚଉଦିର ଘର ଭଡ଼ା ଟଙ୍କା ନ ଦେଇ ପାରିବ ସେଇ ମାସରେ ଘର ଛାଡ଼। ଅନେଇଲୁ 24 ଘଣ୍ଟା ସମୟ ଦେଲି, କାଲି ଏତେବେଳକୁ ଏଇ ସମୟରେ ଆସି ପହଞ୍ଚିବି, ଟଙ୍କାଟା ନେଇକି ଯିବି। ଆଉ ତା ନହେଲେ ବନମାଳି ତ ବେକରେ ଗାମୁଛା ପକେଇ ରାସ୍ତା କଡ଼ରେ ଛାଟି ଆସିବି। ବନମାଳି ତମ ଗଳାରେ ଧକ୍କା ମାରି ବାହାର କରିବା ପାଇଁ ଯୋଜନା ଥିଲା ମୋ ମାଇକିନାକୁ ସାଙ୍ଗରେ ଆଣିଥାନ୍ତି। ସେ ବଞ୍ଚାତ ମାଇକିନା କ'ଣ ଅଛି? 6 ମାସ ତଳେ ପୁରା ମାଛ ବେପାରୀ ସାଙ୍ଗରେ ପଳେଇଲା। ଆଉ କାହାର ଥିଲା ମତେ ନେଇ ଚାଲିଗଲା। ଗଲା ତ ଗଲା, କ'ଣ ହେଇଗଲା ସେଉଠୁ? ବିକଳ୍ପ ବ୍ୟବସ୍ଥା କରିବି। ବନମାଳି ଗାଁରୁ 5-7ଟା ମାଇକିନାକୁ ଭଡ଼ାରେ ଆଣି ତମ ଗଳାରେ ଧକ୍କା ମାରି ବାହାର କରିବା ପାଇଁ ଯୋଜନା କରିବି। ବନମାଳି ଦିଅ ତାଳେ। ଅପାଲକ ରାଇଜରେ ବିଜୁଳି ଚମକିଲା। ଏ ଖଣ୍ଡମଣ୍ଡଳ ଲୋକ ଯାଆନ୍ତି, ଦାସରଥି ଭାଇ ତା ନାଟୁ ହଟପୁଅକୁ ଘର ପୁରେଇ ଦିଏନି। ବନମାଳି କେତେବେଳେ ଆସିଲି? 1990 ମସିହା ଡିସେମ୍ବର 11 ତାରିଖ। ତତେ ଜନ୍ମ କଥା ପଚାରିଲି କେବେ ଆସିଲୁ ମାନେ? ଆରେ ମୋ କହିବା କଥା କି ବାପା, ମୁଁ ଭାବିଲି ଦୁନିଆକୁ କେବେ ଆସିଲି ସିନା। ବାପା ବନମାଳି କୋଉ ବାଟ ଦେଇ ତୁ ଗଳି ଆଇଲି? ଗଳି ଆଇବି ମୁଁ କ'ଣ ଗଳା ନା? ଆରେ ବାପା ତୁ